ମଧୁରାଜ ଚକ୍ରବର୍ତ୍ତୀଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଆଶାରକୁ ମୋହିତ କରିବା ପାଇଁ ଆମେ ଏଠି ଆପଣମାନଙ୍କୁ କହି ରଖିବୁ ଅନ୍ତରା ଚକ୍ରବର୍ତ୍ତୀଙ୍କ କଣ୍ଠରେ ଛାଡ଼ ଚିତ୍ତ ଚୋର। ବୋଧହୁଏ ଏହା ହେଉଛି ପ୍ରଫୁଲ୍ଲକରଙ୍କର ଏକ ସ୍ୱତନ୍ତ୍ରତା। ଶାସ୍ତ୍ରୀୟ ସଙ୍ଗୀତକୁ ଆମ ଚଳଚ୍ଚିତ୍ରରେ ଏବଂ ଭାବ ସଙ୍ଗୀତରେ କିଭଳି ଭାବରେ ସଂଯୋଜିତ କରାଯାଏ ତାର ଉଦାହରଣ ସୃଷ୍ଟି କରିଛନ୍ତି ବହୁଳ ସଙ୍ଗୀତ ସର୍ଜନାରେ। ଏହା ହେଉଛି ଏକ ଅନବଦ୍ୟ ସଙ୍ଗୀତ ଯାହାକୁ ଗାଇ ଶୁଣାଇଥିଲେ ବାଣୀ ଜୟରାମ। ଏବଂ ଶାସ୍ତ୍ରୀୟତା ପୃଷ୍ଠଭୂମିରେ ଏ ସଙ୍ଗୀତ ଏଯାବତ୍ ଲୋକଙ୍କର ହୃଦୟକୁ ଆନ୍ଦୋଳିତ କରିଆସିଛି, ଯାହାକୁ ଉପସ୍ଥାପନ କରିବେ ଅନ୍ତରା।